ହ୍ୟାଲୋ ଫ୍ରେଣ୍ଡ, ମୁଁ SP. Welcome my YouTube channel. So friends, ଦେଖିପାରୁଥିବେ ଖେଳ ଆଗରେ ପିଲାମାନେ କିପରି ଆଗ୍ରହ ସହିତ ଖେଳୁଛନ୍ତି। ସୋ ଫ୍ରେଣ୍ଡସ୍, ଏହା ଏକ ସିମନବାଡ଼ି ମିନି ଷ୍ଟାଡ଼ିୟମରେ ଏଠାରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା, ଯାହା ଆଜି ଥିଲା ଏହାର ଫାଇନାଲ୍ ମ୍ୟାଚ୍, ଯାହା ଦୁଇ ଦଳ ବରାବର 3.3 ପଏଣ୍ଟରେ ରହିଛନ୍ତି। ଚାଲନ୍ତୁ ଦେଖିବା ଖେଳ। ବର୍ତ୍ତମାନ ପେନାଲ୍ଟି ଆରମ୍ଭ ହୋଇ ଆରମ୍ଭ ହେବାକୁ ଯାଉଛି। ଦେଖିପାରୁଥିବେ, ପ୍ରଥମ ଯେଉଁ ଦଳ ସେ ହେଉଛନ୍ତି ଆର୍ ସି ସି କ୍ଲବ୍। ସିଏ ପ୍ରଥମ ଗୋଲ୍ ଦେବାକୁ ଚାହୁଁଛନ୍ତି। ଦେଖିପାରିବେ, ସିଏ ପ୍ରଥମ କେମିତି ଗୋଲ୍ କରୁଛନ୍ତି। ଦେଖିପାରୁଥିବେ, ସିଏ ବର୍ତ୍ତମାନ ଅଟକେଇ ଦେଇଛନ୍ତି। ତ ଗୋଟେ ଗୋଲ୍ ଅଟକେଇ ଦେଇଛନ୍ତି, ବହୁତ ଖୁସି ଅଛନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏହା ହେଉଛି ଗାଁରେ ଅନୁଷ୍ଠିତ ହୋଇଥିବା ଖେଳ। ଗାଁର ପିଲାମାନେ ଖେଳ ପ୍ରତି ଆଗ୍ରହୀ ଥାନ୍ତି। ଯେତେବେଳେ ବି ଟୁର୍ଣ୍ଣାମେଣ୍ଟ କରାଯାଏ, ସେମାନେ ଟୁର୍ଣ୍ଣାମେଣ୍ଟରେ ଭଲ ଭାଗ ନେବା ପାଇଁ ଆଗ୍ରହୀ ଥାନ୍ତି। ତ ସେମାନଙ୍କର ଏମିତି ଟୁର୍ଣ୍ଣାମେଣ୍ଟରେ ହିଁ ସେମାନେ ତାଙ୍କର ପ୍ରତିଭା ଦେଖେଇଥାନ୍ତି। ଦେଖିପାରୁଥିବେ, ଏଇ ମିନି ଷ୍ଟାଡ଼ିୟମରେ କେତେ କାଦୁଅ ହେଇଯାଇଛି। ସେମାନେ ସେଇ କାଦୁଅରେ ମଧ୍ୟ ଆସିକି ସେମାନେ ତାଙ୍କର ଯେଉଁ ଜିତିବାର ଇଚ୍ଛା ଅଛି, ତା ଦେଖାଉଛନ୍ତି। ଦେଖିପାରିବେ, ବର୍ତ୍ତମାନ ଗୋଲ୍ ଦେବାକୁ ଚାହୁଁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଗୋଲ୍ ହେଇଯାଇଛି। ସେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ଦେଖିପାରୁଥିବେ, ଯେଉଁଟା ବି ଜିଏସ୍ କ୍ଲବ୍ ଗୋଲ୍ ଦେଇଦେଇଛି। ସ୍ୱପ୍ନ ଦେଖିପାରୁଥିବେ, ସେମାନେ ଏତେ କାଦୁଅରେ ମଧ୍ୟ, ବର୍ଷାରେ ମଧ୍ୟ ପ୍ରତ୍ୟେକ ଦର୍ଶକମାନେ ମଧ୍ୟ ଆସିକି ମଜା ଉଠାଉଛନ୍ତି, ଯାହାକି ଖେଳ ପ୍ରତି ଆଗ୍ରହୀ ଅଛନ୍ତି। ସେମାନେ ଖେଳ ଦେଖିବା ପାଇଁ ଆସିଛନ୍ତି। ଫାଇନାଲ୍ ଖେଳ ଯାହାକି ଦୁଇ ଦଳ ମଧ୍ୟରେ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଗୋଲ୍ ସେ ଦେଇପାରିନାହାନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ଆଉ ଜଣେ ଆଉ ଗୋଲ୍ ଦେବା ପାଇଁ ଚାହୁଁଛି। ଦେଖାଯାଉ କ'ଣ ହେଉଛି ଗୋଲ୍ଟା। ଦେଖିପାରୁଥିବେ, ପିଲାମାନଙ୍କର ଯେଉଁ ଆଗ୍ରହ, ଉତ୍ସାହ ଦେଖିପାରୁଥିବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗୋଲ୍ ହେଇଯାଇଛି। ଦୁଇଟା ଗୋଲ୍ ସେ ଦେଇ ଦେଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ଦେଖିପାରୁଥିବେ, ବହୁତ ବଢ଼ିଆରେ ସେ ଖେଳୁଛନ୍ତି। ବର୍ତ୍ତମାନ ସେ ଗୋଲ୍ ଦେବା ପାଇଁ ଚାହୁଁଥିଲେ, ବର୍ତ୍ତମାନ ସେ ଗୋଲ୍ ହେଇନି, ସେ ରହିଯାଇଛି। ସେମାନଙ୍କର ଏଇ ଯେଉଁ ଖେଳର ଜିତିଲା ପରେ ସେମାନେ କିପରି ସେ କାଦୁଅରେ ଆନନ୍ଦର ସହିତ ଡ୍ୟାନ୍ସ କରୁଛନ୍ତି ଜିତିବା ଖୁସିରେ, ତା ଦେଖିପାରିବେ ଏ ମ୍ୟାଚ୍ରେ। ଦେଖନ୍ତୁ, ବର୍ତ୍ତମାନ ଦେଖିପାରିବେ, ଗୋଲ୍ ଦେବା ପାଇଁ ଆସିଛନ୍ତି। ଦେଖିବା, ସେ ସମ୍ପୂର୍ଣ୍ଣ ଭାବରେ ଅଟକେଇ ଦେଇଛନ୍ତି। ସୋ ଫ୍ରେଣ୍ଡ, ଦେଖନ୍ତୁ କିପରି ସେ ନାଚୁଛନ୍ତି ଆନନ୍ଦର ସହିତ।